ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୈତରଣୀ ନଦୀ ଅବବାହିକାର ଉପର ମୁଣ୍ଡରେ କ୍ରମାଗତ ଅବିଶ୍ରାନ୍ତ ବର୍ଷା ଯୋଗୁଁ ବୈତରଣୀ ଓ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀରେ ଆସିଥିବା ଚଳିତ ବର୍ଷର ପ୍ରଥମ ବନ୍ୟା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକକୁ ସର୍ବାଧିକ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏବେ ଆଖୁଆପଦାରେ ବୈତରଣୀ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହୋଇ 19.44ରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଲ୍ଲିମାହାରା ଗୌରାଙ୍ଗପୁର ଏସ୍କେପ୍ ସେଣ୍ଡପୁର ଗାନ୍ଧୀଘାଟ ଆଦି ସ୍ଥାନକୁ ଯାଇ ବିପଦ ସଂକୁଳ ବନ୍ଧକୁ ସୁରକ୍ଷିତ କରିବାର ବ୍ୟବସ୍ଥା କରିବା ସହ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ଧାମନଗର ବ୍ଲକଠାରୁ ଧୂସୁରୀ ଥାନା ଅଧୀନରେ ଥିବା ବହୁ ଗ୍ରାମ ପାଣିଘେରରେ ଆଖୁଆପଦାଠାରୁ ଧାମନଗର ଓ ଆରଡ଼ି ପର୍ଯ୍ୟନ୍ତ ହଜାର ହଜାର ଲୋକେ ପାଣିଘେରରେ ନଦୀଗାଁ ଭଟସାହି ହାସନବାଦ ଦୋବଲ ସୋହଳା ବାଲିପାଟଣା ବେତାଳି ଗାଁ ସାହସପୁର ଭଳି ଗାଁରେ ବହୁ ଅସୁବିଧାରେ ଲୋକେ ପାଣିକୁ ସାମ୍ନା କରି ଅଛନ୍ତି। ଏହା ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଧାମନଗର ବନ୍ୟା ସମ୍ପର୍କରେ ଅବଗତ କରାଇ ଆଉ ଗୋଟିଏ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ପଠାଇବାକୁ ଅନୁରୋଧ କରିଛନ୍ତି। ଏହା ସହିତ ଦୁଇଟି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ଦୁଇଟି ହେଲା 9583264636 ଏବଂ ଅନ୍ୟଟି ହେଲା 86372779002। ଜରୁରୀକାଳୀନ ସ୍ଥିତିରେ ବନ୍ୟା ପ୍ରପୀଡ଼ିତ ଏହାର ଉପଯୋଗ କରିପାରିବେ। ଏ ନଦୀଗାଁ ଗ୍ରାମର ଜଣେ ଅଧିବାସୀ ଅଛନ୍ତି। ପାଣି ଘର ତ ଘରଦ୍ୱାର ସବୁ ବୁଡ଼ିଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଏପର୍ଯ୍ୟନ୍ତ ଆମକୁ ସାହାଯ୍ୟ ଆସିନାହାନ୍ତି କି ମଧ୍ୟ କିଛି ଗୋଟେ ସାହାଯ୍ୟ ସହାନୁଭୂତିରେ ହାତ ବଢ଼େଇ ନାହାନ୍ତି। କିଛି ଏପର୍ଯ୍ୟନ୍ତ ଦିଆଯାଇନି କି କିଛି ଏପର୍ଯ୍ୟନ୍ତ ଆସିନାହାନ୍ତି ମଧ୍ୟ। କାଲି ରାତିରୁ ପାଣି ପହଞ୍ଚିଯାଇଛି ଘରେ, ଆଉ ଚାଉଳ ଫଳ ଯାହାଥିଲେ ସବୁ ଭାସି ଯାଇଛି, ଆଉ ରୋଷେଇବାସ ହେଇପାରୁନି ନା, କିଛି ଦିଆ ମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି କିଛି। ପ୍ରଶାସନକୁ ଅନୁରୋଧ କରୁଛି ଯେ ମୁଁ କିଛି ମାନେ ସାହାଯ୍ୟ ଦରକାର, ଶୁଖିଲା ଇଏ ଖାଦ୍ୟ ଆମେ ରନ୍ଧାବଢ଼ା ନାହିଁ ନା, ରନ୍ଧାବଢ଼ା ହେଇନି। ବର୍ତ୍ତମାନ ଅସୁବିଧା, ଚାରିଆଡ଼େ ତ ପାଣି ପଶିଯାଇଛି, ରୋଷେଇ ବୋଷେଇ ବି ଆଜି ମାନେ ଏମିତି 3 ଘଣ୍ଟା ଧରି ମାନେ ସଡନ୍ ମାନେ ପାଣିଟା ବଢ଼ିଲା ଭିତରେ ଚାହୁଁଛ କିଛି କରିହେଉନି, ଆଉ ମାନେ ଘର ଭିତରେ ବି ପାଣି ପଶିଯାଇଛି, ଆଉ ତ କ'ଣ କରିବା। ଏଭଳି ଅବସ୍ଥା ଖାଇବା ପିନା ବି ଆମକୁ ବର୍ତ୍ତମାନ କାଲୁ ଖିଆ ହେଇନି, କିଛି ଆସି କ'ଣ ବର୍ତ୍ତମାନ କିଛି ସହାୟତା ହେଲେ ଆମେ କିଛି ଉପକୃତ ହେବୁ। ଆଉ ଦେଖନ୍ତୁ, ଆପଣମାନେ ସମସ୍ତେ ସବୁବେଳେ ଜାଣିଛନ୍ତି ଧାମନଗର ଆଉ ବନ୍ୟା ଏ ଦୁଇଟା ପରସ୍ପର ପରିପୂରକ ଭାବେ ପ୍ରତ୍ୟେକ ବର୍ଷ ଧାମନଗରକୁ ଯେମିତି ବନ୍ୟା ତା'ର ମାନେ ପୋଷ୍ୟ ଗ୍ରାମ କରିଛି କହିଲେ ଅତ୍ୟୁକ୍ତ ହେବନି। ପ୍ରତ୍ୟେକ ବର୍ଷ 2-3 ଥର ଧାମନଗରକୁ ବଡ଼ ଧରଣର ବନ୍ୟା ଆସେ, ଯିଏକି ପ୍ରବଳ ଜନଜୀବନ କ୍ଷୟକ୍ଷତି କରିବା ସହ ରାସ୍ତାଘାଟ ମଧ୍ୟ ଭାଙ୍ଗିରୁଜି ଯାଏ ଏବଂ ବିଭିନ୍ନ ସମସ୍ୟା, ଯେଉଁ ସ୍ଥାୟୀ ପ୍ରତିକାର ଯଦି ହେଇପାରନ୍ତା ଆମର ଯେଉଁ ମଲ୍ଲିମାହାରା ଗୌରାଙ୍ଗପୁର ମାହାରା ଏବଂ ବିଭିନ୍ନ ଏସ୍କେପ୍ ଯେଉଁ ଅଛି ଆମର, ସେଇଟା ଯଦି ପୁନରୁଦ୍ଧାର କରାଯାଇପାରନ୍ତା, ମରାମତି କରାଯାଇପାରନ୍ତା, ତାହେଲେ ଆମର ଧାମନଗରର ଯେଉଁ ସବୁଠୁ ବଡ଼ ସମସ୍ୟା ବନ୍ୟା ସମସ୍ୟା ଦୂର ହେଇପାରନ୍ତା। ଧାମନଗରରୁ ପ୍ରଦୀପ ବାରିକଙ୍କ ସହ ଧୂସୁରୀରୁ ସତ୍ୟଜିତ ଓଝାଙ୍କ ରିପୋର୍ଟ କାମେପ୍ ଟିଭି।